ଆରେ ସନ୍ତୋଷ, ଆଜି ଗଣେଶ ପୂଜା ଟି ଅଫିସରେ କଣ କରୁଛ? ଗଣେଶ ପୂଜାରେ କାମ ନାହିଁ, ବସିଛୁ ଆଉ କଣ କରିବୁ? କାମ ନାହିଁ ବୋଲି ଅଫିସ ଆଜି ଛୁଟି ନାହିଁ କି? ଆଜି ହାଫ୍ ଡେ ଆଜି। କଣ କରୁଛ ଦେଖି ମତେ ସିଷ୍ଟମ ଦେଖେଇଲେ, କଣ କଣ କରୁଛ ଆଜି ଛୁଟିରେ? ସିଷ୍ଟମରେ କଣ କରିବି, ଫ୍ଲିପକାର୍ଟ ଧରିକି ବଇଛି ଆଉ। ଫ୍ଲିପକାର୍ଟ କାମ କରୁଛ ଆଜି ଅଫିସ ଟାଇମ ତମେ ଆସି ଫ୍ଲିପକାର୍ଟ ଅନ୍ କରୁଛ ଡେସ୍କଟପରେ? ଦେଖୁଛି, ସପିଂ କରୁଛି ଆଉ। କିଛି କାମ ନାହିଁ ବୋଲି ସପିଂ କିଛି କରିବ? କାମ ନାହିଁ, ତମ ହାଫ୍ ରେ ନାଁରେ ପଳେଇବ। କମ୍ପ୍ଲେନ, ତମ ନାଁରେ କମ୍ପ୍ଲେନ କରିବାକୁ ଆଜି ହାଫ୍ ରେ ପଳେଇବା ଆଉ। ପଡିବ। ପପୁନ, ଆଜି ଗଣେଶ ପୂଜା କଣ କରୁଛ? ସାର୍ କାମ ଚାଲିଛି ଆଉ। କଣ କାମ କରୁଛ? ବିଲ୍ ଏଣ୍ଟ୍ରି ଚାଲିଛି ସବୁ। ଏ କୋଉ ବିଲଟା ଏଣ୍ଟ୍ରି କରୁଛ? ଏଇଟା ଆମର ଟ୍ୟାକ୍ସ ଇନଭଏସ୍ ଯୋଉ ବାହାରିଛି ସେଟା କ୍ୟାଶ ଫ୍ଲୋରେ ଚଢିବ ଆଣ୍ଡ ଲେଜର ବି ଚଢିବ। ତାପରେ ଜିଏସଟି ଫାଇଲ ଭରା ହବ ସବୁ। ଜିଏସଟି ଫାଇଲିଂ କରୁଛ ତାହେଲେ? ଆଜ୍ଞା। ଆମର ଜିଏସଟି ଫାଇଲିଂ ମାନେ ପ୍ରତି ମାସ କେତେ ତାରିଖ ଦିଆଯାଏ? ଜି ସାର୍। ପ୍ରତି ମାସ କେତେ ତାରିଖରେ ଆମର ଜିଏସଟି ଫାଇଲିଂ କରାଯାଏ? କେତେ ତାରିଖ ଭିତରେ? 31। 31 ଭିତରେ।